ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ତାଲଚେରରୁ ସ୍ୱାଗତ କରୁଛି। ଏଇ ସକାଳୁ ସକାଳୁ ଗୋଟେ ବଡ଼ ଧରଣର ଯେଉଁ ଗଣଦୌଡ଼ ହେଉଛି ସାଇବର ସଚେତନତା ଉପରେ, ଏଇଟା ବହୁତ ବଢ଼ିଆ ଜିନିଷ, ସୁନ୍ଦର ଭାବରେ ଆୟୋଜନ ହେଇଛି। ମୁଁ ତ 2 3ଟା ଜାଗାକୁ ପ୍ରଜ୍ଞାନ ମୋର ଗଲୁଣୁ, କିନ୍ତୁ ଏଇଟା ତାଲଚେରର ଯେଉଁଟା ହେଇଛି ବହୁତ ହୃଦୟସ୍ପର୍ଶୀ ହେଇଛି। ବହୁ ସଂଖ୍ୟାରେ ମାନେ ଲୋକ ଏଥିରେ ଭାଗ ନେଇଛନ୍ତି। ମେନଲି ଯେଉଁମାନେ ସାଇବର କ୍ରାଇମରେ ଯେଉଁ ଏଜ୍ର ପିଲାମାନେ ଫସିଯାଆନ୍ତି, ସେଇମାନେ ଅଛନ୍ତି। କଲେଜ ପିଲା, ୟଙ୍ଗଷ୍ଟର, ସ୍କୁଲ ପିଲା, ଟିଚର୍ସ, ପବ୍ଲିକ, ପଲିଟିକାଲ ଲିଡର। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏସ୍ ପି ସାର୍ଙ୍କୁ ଅନୁଗୋଳର, ଯେ କି ପ୍ରଜ୍ଞାକୁ ମୋତେ ଏମିତି ଗୋଟେ କାର୍ଯ୍ୟକ୍ରମରେ ସାମିଲ କରିବାର ସୁଯୋଗ ଦେଇଛନ୍ତି। ଆମେ ଆଜି ଷ୍ଟେଜରେ କିଛି ସେଇଭଳି ପରଫର୍ମାନ୍ସ କରିବୁ ଗୋଟେ ସାଇବର କ୍ରାଇମ୍ ଆଉ ପୋଲିସକୁ ନେଇକିରି। ଆଉ ମୁଁ ଆସି ଗଣଦୌଡ଼ରେ ସାମିଲ ହେଇଛି, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ସାଇବର କ୍ରାଇମ୍ ଏଭଳି ଭାବରେ ହେଉଛି, ଆପଣଙ୍କ ଘରେ ରଖିଥିବା ସୁନା ରୂପାକୁ ଚୋରି କରିବାକୁ ହେଲେ କବାଟଟା ଦେଇକିନି କିଏ ଆସି ଠକ ଠକ କରି ବାଡ଼େଇବ, କିଏ ଉଠି ପଡ଼ିବ। କିନ୍ତୁ ଇଏ ଆପଣଙ୍କର ମାନେ ସଫ୍ଟ କାମ, ଡିଜିଟାଲ ଅନଲାଇନରେ ଆପଣଙ୍କ ମୋବାଇଲରେ କଳାକନା ବୁଲିଯିବ, ଆପଣ ମୁଣ୍ଡରେ ହାତ ଦେଇ ବସିଥିବେ। ତେଣୁ ସେଥିପାଇଁ ସ୍ଲୋଗାନ ଦିଆହେଇଛି, ରହିଯାଆନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କୁ କେତେବେଳେ କ'ଣ ମେସେଜ ଆସୁଛି, ତରତର ହେଇକି ଆମେ କୋଉଟା ମାରି ଦେଉଛୁ। ଥରେ ଯଦି ଆପଣଙ୍କ ଆକ୍ସେସଟା ପଳେଇ ଯାଉଛି ଆକାଉଣ୍ଟର, ତାହେଲେ ସେମାନେ ଲୁଟି ଦେଉଛନ୍ତି, କୋଟି କୋଟି ଟଙ୍କା ଲୁଟରାଜ ହେଇଯାଉଛି। ତେଣୁ ସେଥିପାଇଁ ଓଡ଼ିଶା ସରକାର ପ୍ରାୟ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆଜି ଆମେ ଆସିଥିଲୁ ଅନୁଗୁଳ ତାଲଚେର ସହରରେ। ଏଇଟା ସ୍ୱୟଂଚାଳିତ କଲେଜରେ ଗୋଟେ କଲଚରାଲ ପ୍ରୋଗ୍ରାମ ହବ। ମୁଁ ଆସିଛି, ପ୍ରଜ୍ଞା ଆସିଛି, ଗୁନଗୁନ ଆସିଛି, ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ମୁଁ ସାମ୍ବାଦିକ ଭାଇମାନଙ୍କ ଥ୍ରୁରେ ଆପଣମାନଙ୍କୁ ଏଇ ସଚେତନ ବାର୍ତ୍ତା ଦେଉଛି, ଆପଣମାନେ ସବୁ କରନ୍ତୁ, କିନ୍ତୁ ମୋବାଇଲରେ ସତର୍କ ରୁହନ୍ତୁ, ସାଇବର କ୍ରାଇମ ପ୍ରତି ସଚେତନ ହୁଅନ୍ତୁ। ଆମେ ସବୁବେଳେ ଅନେକ କଥା କହି, ଅନେକ ଚରିତ୍ର ମାଧ୍ୟମରେ ଆପଣଙ୍କୁ ହସଉଛୁ, କିନ୍ତୁ ଏଇଟା ଗୋଟେ ବହୁତ ସିରିୟସ୍ ଟପିକ୍। ଆପଣ ହସୁଥାନ୍ତୁ, ଆମକୁ ଦେଖୁଥାନ୍ତୁ, ତା ଭିତରେ ଏଇ କଥାଟିକୁ ମନେ ରଖନ୍ତୁ ଯେ ମୋବାଇଲରେ ଆମେ କେମିତି ସଚେତନ ହେବା, ଯେଉଁ ସାଇବର କ୍ରାଇମରୁ ଆମେ କେମିତି ଦୂରେଇକି ରହିବା, ସେଥିପାଇଁ ଆପଣ ସମୟ ଦିଅନ୍ତୁ। ଆପଣ ରିଲ୍ସ ଦେଖୁଛନ୍ତି, ସର୍ଟସ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, କିଛି ସମୟ 10-15 ମିନିଟ୍ ଯଦି ଆପଣ ସେୟାର କରିବେ, ତାହେଲେ ଆପଣ ବୁଝିଯିବେ ଯେ ଘଟଣାଟା କ'ଣ, କୋଉ କୋଉ ଜିନିଷ ପ୍ରତି ଆପଣ ସଚେତନ ରହିବେ, କାହାକୁ ଓଟିପି ଦେବେନି, କାହାକୁ ମୋବାଇଲରେ ଆକାଉଣ୍ଟବିଲିଟି ସହିତ କନେକ୍ଟେଡ୍ କରିବେନି, କୋଉ କୋଉ କେତେ ହଜାର ପ୍ରକାର ଆପ୍ ଆଉଛି, ସେସବୁ ଜିନିଷରେ ସଚେତନ ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏଠିକି ମୋତେ ଡାକିଥିବାରୁ ମୁଁ ଆଉ ଥରେ ତାଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you, Jay Jagannath.